ବିଧାୟକଙ୍କ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂହଙ୍କୁ ଏମ୍ ରାମପୁର ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ପୁଷ୍ପେନ୍ଦ୍ର ସିଂହଦେଓ, ବ୍ଲକ ସଭାପତି ତଥା ଦଳୀୟ କର୍ମୀ ଯୋଗଦେଇ ବିଧାୟକ ଶ୍ରୀଯୁକ୍ତ ସିଂହଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସଭାରେ ଶ୍ରୀଯୁକ୍ତ ସିଂହ ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଥିଲେ। ଏହା ସହିତ ନବୀନ ସରକାର କାର୍ଯ୍ୟକ୍ରମର ସଫଳତା ପାଇଁ ପୁଣି ଥରେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଶାସନ କରିବ ବୋଲି କହିଥିଲେ। ସଭାରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସତ୍ୟବାଦ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।